बढ़ा उचित एथिरे कहानी संदेह नहीं मतलैक्य नहीं मन में द्विधा भाव नहीं जदि था ताहले आज एते लोक एकठी न था किंतु ये अनुष्ठान आवश्यकता जी आग बंचे रखा अधिक निष्ठा दरकार गोटे कथा खाली कहि शिशु साहित्य एकाडेमी परिकल्पना करी 1980 मसीह किंतु जेहेतु उपकूल ओडिशा नी तेणु हूँ 80 मसीह डॉक्टर जगन्नाथ महांती को चिन्हित शिशु एकाडेमी कहला आरंभ है 80-81 मसीह उपास रही सब कहले रेजिस्ट्री कर उपास रही रेजिस्ट्री कर जो 4-5 जन बंधु आम सामिल थिलु मुझे भावुँ से कहीं आसिले बंकी तो देखिए खुशी लगे जहाँ जड़े आसिले किंतु एकाडेमी बढ़िला बेले आउ केतक बंधु थे उपेन्द्र बाबू भितर जड़े एकाडेमी है 1982 फेब्रुआरी प्रथम वार्षिक अधिवेशन है द्वितीय अधिवेशन है 1988 आम मुख्यमंत्री को डाकी मुख्य अतिथि करके मुख्यमंत्री जहाँ कही मुझे केवल से कहबी एभली एक अनुष्ठान आवश्यकता बहुत दिन अनुभूत होती तेणु जो मैंने उद्योक्ता ये अनुष्ठान कर शुभेच्छा जनाऊँगी एतिकी दिन भितर एकाडेमी जहाँ काम कर अकल्पनीय किंतु मुझे मीटिंग को आसवा पूर्व मुख्यमंत्री कहते मो पाखे बेनामी चिठी पहुंची ये अनुष्ठान विरुद्ध ओडिशा रे ए रोग जहाँ 1984-88 मसीह थिला इबे गलानी तो प्रथम कथा संगठन क्षमता जार अच्छी जो सोसाइटी से द्वितीय कथा खाली रही हम से समय देते ईश्वर जो आम कहूँ आम ये करदे आंतर्जातिक स्तर गले चिल्ड्रेन्स लिटरेचर कथा कहु शिशु साहित्य कथा कहूँ से शिशु किशोर मिसिक भी अच्छा आप गोटे लाइन टाइम दूसरी किशोर अच्छा आपर एपर्यंत अनेक से प्रश्न कही शिशु साहित्य मैंने खाली लोरी नुहे कविता सब रही विभिन्न बयस लोकों पिला से कविता लिखा से डिविजन एपर्यंत आम अनुभव कर अमेरिका जाइए अमेरिका प्रत्येक बयस लोक स्वतंत्र साहित्य कराई यहाँ 5 वर्ष 9 वर्ष यहाँ 9 वर्ष 12 वर्ष 18 वर्ष कि सब गुड़ाक शिशु साहित्य जी दिन भर अच्छी शिशु साहित्य आसूसी से गोटे बछिंदा कथा पसंद ना समस्त ग्रहण योग्य निखिल ओडिशा शिशु साहित्य एकाडेमी शिशु साहित्य एकाडेमी आगे निखिल जोड़ी दिखाई सैला समस्त निखिल शिशु साहित्य एकाडेमी सनातन ये सब शिक्षा शिक्षा विभाग अधिकारी पैसा गोटे समस्या चिल्ड्रेन कहले यूनिसेफ यूनाइटेड नेशंस ऑर्गेनाइजेशन कौन डिफाइन कर सर आपको ये तो नहीं चिल्ड्रेन कहले यूनाइटेड नेशंस शिशु कहले हमें बुझुते के शिशु कहले कोन 18 वर्ष शिक्षा करू सब आयत ग्रहण करू बिल्कुल
ଦରକାର ନୁହେଁ, ହେବ ନାହିଁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଦୃଢ଼ ବାଇଲ ତିଆରି କରିବାକୁ ପଡ଼ିବ, ଯେଉଁ ବାଇଲ ଦ୍ୱାରା ଆମେ ସମସ୍ତେ ନିଶ୍ଚିତ ସମ୍ବିଧାନ ଦେବା, ସମ୍ବିଧାନକୁ ଆମେ ସମସ୍ତେ ମାନିନେବା ଏବଂ ସମ୍ବିଧାନର କପି ସବୁ ସଭ୍ୟକୁ ଦିଆଯିବା ଉଚିତ ଏବଂ ସେ ଯଦି ଏଥିରେ ବାଲ୍ ସାହିତ୍ୟ କହିଲା ମାନେ ବା ସାହିତ୍ୟ କହିଲା ମାନେ ଇତିହାସଟା କହୁଛି ଆରମ୍ଭଟା NCERT ଦଉଥିଲେ ପୁରସ୍କାର ବନ୍ଦ ହେଇଗଲା, ବିଭିନ୍ନ ଭାଷା ପାଇଁ ଦିଆ ଆମର ଗୋଟେ ସୁଯୋଗ ମିଳିଥିଲା 2007ରେ ଆସିଲାଣି ମାନସ, ସେଥିରେ ମୁଁ ଥିଲି, ମହେଶ୍ୱର ମହାନ୍ତି ଥିଲେ, ଆଉ ଜଣେ ତାଙ୍କର ରିସର୍ଚ୍ଚ ଅଫିସର ମୀନାକ୍ଷୀ ମିଶ୍ର ବୋଲି ପେପାର ସେତେବେଳେ ସେଇଠି ଆମେ ଯେଉଁ 3 ଜଣ ଆଗରେ ବସିଥିଲୁ ଗୋଟେ ସୁଯୋଗ ଥିଲା, ସେଥିପାଇଁ ଇଣ୍ଟରାକ୍ଟ କଲୁ ରାଷ୍ଟ୍ରପତିଙ୍କ ସହିତ ଏମିତି ଗୋଟେ ସେଇଠି କୁହାଗଲା ଯେ ସେ କଥାଟା ଉଠେଇଲେ ମହେଶ୍ୱର ବାବୁ, ଆମେ ସବୁ ଏକ୍ସପ୍ଲେନ୍ ବି କଲୁ ସେ କଥା ଯେ ଓଡ଼ିଶାରେ ଏବଂ ଅନ୍ୟ ଭାଷାରେ ମଧ୍ୟ ଦିଆଯାଉଥିବା ଗୋଟେ NCERT ପୁରସ୍କାର ପିଲାମାନଙ୍କ ପାଇଁ ଲେଖିଲେ ପୁରସ୍କାର ଗୋଟେ ଦିଆଯାଉଥିଲା, ତାର ବ୍ୟାକଗ୍ରାଉଣ୍ଡ କହିଦେବ। ନିଜେ କହିଲେ ରାଷ୍ଟ୍ରପତି ମୁଁ ଆପଣମାନଙ୍କୁ ଡାକିଛି ଗୋଟେ କାରଣ, 52 ଜଣଙ୍କୁ ଡକା ହେଇଥିଲା ସାରା ସେ କହିଲେ ଯେ ମୁଁ ହିସାବ କରିଛି ଆଜିର ଦିନରେ 1 ବର୍ଷରୁ 25 ବର୍ଷ ଭିତରେ ଓଡ଼ିଶାର ଜନସଂଖ୍ୟାର ଭାରତର ଜନସଂଖ୍ୟାର 51% ହେଉଛନ୍ତି ପିଲା ଶବ୍ଦ ସେ ବ୍ୟବହାର ଚିଲଡ୍ରେନ୍। ତାପରେ କହିଲେ ଚିଲଡ୍ରେନ୍ ମାନଙ୍କୁ ଗଢ଼ିବା ପାଇଁ ହେଲେ 3 କ୍ୟାଟେଗୋରୀର ଲୋକ, ବାପା ମା, ଶିକ୍ଷକ ଆଉ ପିଲାଙ୍କ ପାଇଁ ଲେଖୁଥିବା ଲେଖକ, ଏବଂ ମୁଁ ସେଇଥିପାଇଁ ଆପଣଙ୍କୁ ଡାକିଛି। ତାପରେ ଏଠୁ ପଡ଼ିଲା କଥା ଯେ ପିଲା କହିଲେ ୟୁନିସେଫ୍ କହୁଛନ୍ତି, କାରଣ ଆମର ସେ ଯେଉଁ +2 ମିଶା ହେଇଛି ସ୍କୁଲ ଗୋଇଂ ହେବା ପର୍ଯ୍ୟନ୍ତ ସେ ହେଉଛି ପିଲା, ମୁଁ ଶିଶୁ ଶବ୍ଦ କହୁନି, ଆମର ଶିଶୁ ଶବ୍ଦର ଅଲଗା ଅଲଗା ସବୁ ଅର୍ଥ ଅଛି। ତେଣୁ ପିଲା କହିଲେ ମୁଁ ସେଇଥିପାଇଁ ଜାଣିକି ପିଲାଙ୍କ ସହିତ ସେଇ ଯୋଗୁଁ କରୁଛି, ଗ୍ରହଣଯୋଗ୍ୟ ହେବ କି ନ ହେବଟା ଭିନ୍ନ। ତେଣୁ ଯେହେତୁ ବର୍ତ୍ତମାନ ସ୍କୁଲ ଗୋଇଂ ଚିଲଡ୍ରେନ୍ ହେଲା ପର୍ଯ୍ୟନ୍ତ ଚିଲଡ୍ରେନ୍ ଗୋ ଟୁ ସ୍କୁଲ, ତେଣୁ ଚିଲଡ୍ରେନ୍ କହିଲେ ତା ଭିତରେ ଆପଣ ନେବେ ବେବି, କିଡ୍ ନେବେ, ବେବି ନେବେ, ଆଡୋଲେସେଣ୍ଟ ନେବେ, ଏମାନେ ସବୁ ନେବାକୁ ପଡ଼ିବ। ଗୋଟେ ପିଲା +2 ତାକୁ ଆପଣ ଶିଶୁ କହିବେ, ଗୋଟେ ପିଲା 9ମ 10ମରେ ପଢ଼ୁଛି ଶିଶୁ କହିବେ। ଯେହେତୁ ଶିଶୁ କହିଲେ ଓଡ଼ିଶାରେ ଆମର ଗୋଟେ ନିର୍ଦ୍ଦିଷ୍ଟ ଅବଧାରଣା ଅଛି, ଶିଶୁ କହିଲେ ସାର୍ କେଉଁ ଜାଗା ଆପଣ ନେବେ? ବିଭିନ୍ନ ଆଇନରେ ବିଭିନ୍ନ ପ୍ରକାର ବୟସ ରହିଛି। ଆପଣ ବୁଝିଲେନି ମୋ କଥାଟା, ଗୋଟେ ସାଧାରଣକୁ ପଚାରି ଆସି ସେ ତ ପଢ଼ିବ ଆପଣ କରୁନାହାନ୍ତି କାହିଁ କିଛି ଅଛନ୍ତି ସେ 40,000 ସେଇମାନେ ଭାବୁଛନ୍ତି ମୁଖ୍ୟ। ତେଣୁ ଶିଶୁ କହିଦେଲେ ତାଙ୍କ ମନରେ କ'ଣ ଅବଧାରଣା ହେଉଛି, ସେଇଥିପାଇଁ ଜାଣି ଶୁଣନ୍ତୁ ବର୍ତ୍ତମାନ ଯେଉଁ ଦିଆହେଉଛି ପୁରସ୍କାର ସେଥିପାଇଁ ଦିଆହେଲା, ସେତେବେଳେ ଘୋଷଣା କରାଗଲା ଯେ ଇଏ ନିଆଯିବ ପୁରା କ'ଣ ସେଇ ସମୟ ଖଣ୍ଡକୁ ନିଆଯିବ। ତେଣୁ ଯେଉଁମାନେ ବାଲ ସାହିତ୍ୟ କହିଲେ ବର୍ତ୍ତମାନ କେଉଁମାନଙ୍କୁ ଦିଆହେଉଛି ତାଙ୍କର କିଛି ଗାଇଡ଼ଲାଇନ୍ ଯେଉଁମାନେ ଜଜ୍ ହେଇଥିବେ ଏ ତାକୁ ସବୁ ପଢ଼ିଛନ୍ତି। ତେଣୁ ତା ଦେହରେ ଯେଉଁ କଥା ସବୁ ଆସୁଛି ସେଥିରେ ଜୁଭେନାଇଲ୍ ଲିଟରେଚର, ଚିଲଡ୍ରେନ୍ସ ଲିଟରେଚର ମିଶୁଛି। ଚିଲଡ୍ରେନ୍କୁ ଆପଣ ପଚାରିବେ ବିଭୂତି ବାବୁଙ୍କ ସେଥିରେ ଯୁକ୍ତି ହେଲା ଆମର କେଉଁଥିପାଇଁ ଦିଆହେଲା ବହି କି ପ୍ରଥମ ବହି ତୃତୀୟ ଶ୍ରେଣୀ ସିଏ ଥିଲା ପ୍ରଥମ ଇଏରେ, ମୁଁ ବି ଥିଲି, ବିଭୂତି ବାବୁ ବି ଥିଲେ, ଆଲୋଚନା ବି ହେଲା। ଏଇ ଯେଉଁ ଇଏ ରାଇମ୍ ବହି ତାକୁ ନେବେ ନାହିଁ ଗୋଟେ ଯେ ଶିଶୁ ତ ଯାଉନି କାହିଁକା, ତେଣୁ ପୁରା ରେଞ୍ଜଟାକୁ ଆମକୁ ଦେଖିବାକୁ। ତେଣୁ ସେଇଥିପାଇଁ ମୁଁ ତ ଭାବୁଛି ଗୋଟେ କିଛି ନୂଆ ଶବ୍ଦ କହିପାରିବ ଶିଶୁ କିଶୋର ବି ଏଠି ଲମ୍ବାଳିଆ ହେଉଛି, କିନ୍ତୁ ତା କନସେପ୍ଟ ସୁଡ୍ ଗୋ। ଖାଲି ଶିଶୁ ଭିତରେ ରଖିଦେଲେ ଆମେ କଥାଟାକୁ ବୁଝେଇ ପାରିବା ନାହିଁ। ଆପଣ